କଳି ଯୁଗରେ ଜିଅନ୍ତା ଠାକୁର ଡାକିଲେ ଓ କରନ୍ତି, ପୂରଣ କରନ୍ତି ଭକ୍ତର ସବୁ ମନସ୍କାମନା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗୋଡ଼ା ଗ୍ରାମରେ ଅବସ୍ଥିତ ବାବା ଗୋଡ଼ା ଲୋକନାଥ ଦେବଙ୍କର ରାଜ୍ୟ ବିଖ୍ୟାତ ଦିବ୍ୟ ମନ୍ଦିର ଅଟେ। ବାବାଙ୍କର ମହିମା ଅପୂର୍ବ। ଏଠାକୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଥିବା ବେଳେ ଲୋକମାନେ ଏଠାକୁ ମାନସିକ କରିବାକୁ ଆସନ୍ତି ଓ ବାବା ମଧ୍ୟ ଭକ୍ତଙ୍କ ମନବାଞ୍ଛା ପୂରଣ କରନ୍ତି। ମାନସିକ ପୂରା ହେବା ପରେ ଭକ୍ତମାନେ ଏଠାକୁ ପୁଣି ଆସି ମାନସିକ ନଡ଼ିଆକୁ ପୂଜା ପୂର୍ବକ ବିସର୍ଜନ କରନ୍ତି। ଏଠାରେ ଲୋକ ବାବାଙ୍କୁ ବହୁ ପ୍ରାଣପୂର୍ବକ ମାନନ୍ତି। ଶୁଣିବାକୁ ମିଳିଛି, ବାବାଙ୍କ ପାଖରେ ମାନସିକ କରି ଆସିଲେ ବାବା ଭକ୍ତଙ୍କର ମନସ୍କାମନା ଅତି ଶୀଘ୍ର ପୂର୍ଣ୍ଣ କରନ୍ତି। ମୁଁ ବାବା ଲୋକନାଥଙ୍କୁ ବହୁତ ହିଁ ମାନେ, ବହୁତ। ବାବା ଗୋଡ଼ ଲୋକନାଥଙ୍କର ସେମିତି ମାନେ ଏମିତି ମହିମା ମାନେ ଅଛି ଚାରିଆଡ଼େ। ଯିଏ ବି ଶୁଣୁଛନ୍ତି ତାଙ୍କ ମହିମା, ତାଙ୍କ କିମ୍ବଦନ୍ତୀ ବିଷୟରେ, ସେ ବି ଦୌଡ଼ି ଆସୁଛନ୍ତି। ଆମେ ଆସିଛୁ ଖୋର୍ଦ୍ଧାରୁ। ବାବାଙ୍କର ମହିମାକୁ ମାନିକି, ମହିମାକୁ ଚଳିକି, ଯାହା ବି ଏଠି ବାବାଙ୍କୁ ମାନିଛୁ, ସବୁ ଜିନିଷ ହିଁ ଆମର ପୂରଣ ହେଇଛି। ଆମେ ପିଲାଟିଏ ନା ହେଇଥିଲୁ, ଏଠି ଆମ ପୂର୍ବପୁରୁଷ, ଆମ ଯେଉଁ ଜେଜେବାପାଙ୍କର ଅମଳରୁ ଶୁଣି ଶୁଣି ଆସିଛୁ ଯେ ଏଠି ଗୋଟେ ଗାଈ ଆସିକି ସବୁଦିନ ଏଇ ଡୁଙ୍ଗା ଉପରେ କ୍ଷୀର ଦିଅନ୍ତି। ଏ ଜଙ୍ଗଲ ଭିତରେ, ଏଇଟା ଘଞ୍ଚ ଜଙ୍ଗଲ ଥିଲା। କ୍ଷୀର ଦେଲା ଭିତରେ ସେଠୁ ସିଏ ଦିନେ ଗୋଟେ ବେହେରା ଦେଖିକିରି ଆସିକି କହିଲା, ସେ ଗାଈ ସେଠି କଣ କ୍ଷୀର ଦେଉଛି? ସେଠୁ ସମସ୍ତେ ଆସିକି ପୂଜାପାଠ କରି ଲୋକନାଥ ଆବିର୍ଭାବ ଏଠି ହେଇଥିଲେ। ଶାଳଘର ଥିଲା, ବହୁତ ଜଙ୍ଗଲ ଭିତରେ ଥିଲା, ସାପ ବଣି ହେଇକି ଥିଲା। କାଳକ୍ରମେ ସେଠି ପ୍ରଭୁଙ୍କର ମହିମା ଏତେ ବିଖ୍ୟାତ ହେଲା, ବହୁତ ଭକ୍ତମାନେ ଆସିଲେ ଏଠି। ପିଲା ଛୁଆ ହେଉନଥିବା ଭକ୍ତମାନେ ବି ସେଠାକୁ ମାନସିକ କରିବାକୁ ଆସନ୍ତି। ପରେ ତାଙ୍କର ମନବାଞ୍ଛା ପୂର୍ଣ୍ଣ ହୁଏ। ବହୁ ଦୁଃଖ କଷ୍ଟ ଓ ବାଧା ବିଘ୍ନରେ ଥିବା ଲୋକମାନଙ୍କର ସେଠାକୁ ଆଗମନ ହୁଏ ବୋଲି ସ୍ଥାନୀୟ ପୂଜାରୀଙ୍କଠୁ ଶୁଣିବାକୁ ମିଳିଛି। ଏଠି ଲୋକନାଥଙ୍କ ନାଁ କେବଳ ଖୋର୍ଦ୍ଧା ଜିଲ୍ଲା ନୁହେଁ, ସେ ଓଡ଼ିଶାର ସାରା କୋଣ ଅନୁକୋଣରେ ବିଖ୍ୟାତ ହେଇଛି। ବାବାଙ୍କର ଏଠି ବିଶେଷତ୍ୱ ହେଉଛି ମାନସିକ ନଡ଼ିଆ। ଏଠି କାହାର ପିଲା ଛୁଆ ହେଉନି କି କାହାର କୌଣସି ଚାକିରି ବାକିରି ହେଉ କିମ୍ବା ଶାରୀରିକ ଅସୁସ୍ଥତା ହେଉ, ବିଭିନ୍ନ କାରଣବଶତଃ ଏମାନେ ଭକ୍ତମାନେ ଏଠି ଆସିକି ନଡ଼ିଆ ବସନ୍ତି ଆଉ ସେମାନଙ୍କ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେଇଛି କି ଖାଲି ହାତରେ ବାବାଙ୍କର ଫେରିନାହାନ୍ତି। ଏଇଟା ହେଉଛି ବାବାଙ୍କର ମୁଖ୍ୟ ବିଶେଷତ୍ୱ। ବାବାଙ୍କ ଲୀଳା କିଏ ବା ନ ଜାଣେ? ଅକର୍ମେ କର୍ମଦାୟକ ବାବା ଗୋଡ଼ା ଲୋକନାଥ। ଶୁଣିବାକୁ ମିଳିଛି, ବାବାଙ୍କର ପାଦୁକାରେ ସ୍ନାନ କଲେ ବହୁ ବଡ଼ ବଡ଼ ରୋଗ ଆରୋଗ୍ୟ ହୋଇଯାଏ। ବାବାଙ୍କ ପ୍ରତିଦିନ ନୀତି ଅନୁଯାୟୀ ପୂଜାବିଧି ପୂର୍ବକ ହୁଏ ଓ ପ୍ରତି ସୋମବାର ମନ୍ଦିରରେ ବହୁତ ଭିଡ଼ ରୁହେ। ବାବାଙ୍କର ପ୍ରତିଦିନ ନୀତି ଅନୁଯାୟୀ ପୂଜା ବିଧି ପୂର୍ବକ ହୁଏ ଓ ପ୍ରତି ସୋମବାର ମନ୍ଦିରରେ ବହୁତ ଭିଡ଼ ରୁହେ। ସଂକ୍ରାନ୍ତିରେ ରାଜ୍ୟରେ ବହୁ କୋଣ ଅନୁକୋଣରେ ବାବାଙ୍କୁ ଦର୍ଶନ ପାଇଁ ଆସନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗୋଡ଼ା ଗ୍ରାମରେ ଆମେ ଆଜି ଆସି ପହଞ୍ଚିଛୁ। ଏଠି ବାବା ଲୋକନାଥଙ୍କର ଗୋଟେ ଅପୂର୍ବ ଓ ବହୁତ ପୁରାତନ ମନ୍ଦିର ରହିଅଛି। ଗୋଡ଼ାରୁ ବିଶ୍ୱଜିତ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଏ ସିକ୍ରେଟ, କୋଉ ସିକ୍ରେଟ କହିଲୁ ନଟିଆ ଭାଇ? ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢାବି ମସ୍ତିମି।